ନୌବାଣିଜ୍ୟ ପରମ୍ପରା, ସାହିତ୍ୟ, ସଂସ୍କୃତି ଆଉ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଦିଗରେ ବାଲେଶ୍ୱର ଅବଦାନ ଖୁବ୍ ଅଧିକ। କେବଳ ଏତିକି ନୁହେଁ, ଅନେକ କୃତ୍ରିମ କାରୁକାର୍ଯ୍ୟ, ଐତିହାସିକ କୀର୍ତ୍ତିରାଜି ଯଥା ମନ୍ଦିର, ମସଜିଦ ଆଦିକୁ ନିଜ କୋଳରେ ଧାରଣ କରି ଏହି ଜିଲ୍ଲା ସାଜିପାରିଛି ଭାଇଚାରା ଏବଂ ଧର୍ମ ନିରପେକ୍ଷତାର ଏକ ଉତ୍କୃଷ୍ଟ ଉଦାହରଣ। ଏହି ଜିଲ୍ଲାର ସୁବିସ୍ତୃତ ଇତିହାସର ମୂକ ସାକ୍ଷୀ ସ୍ୱରୂପ ଚିର ଦଣ୍ଡାୟମାନ, ସ୍ୱତନ୍ତ୍ର ତଥା ଅଲୌକିକ ମହିମା ବିମଣ୍ଡିତ ଶୈବପୀଠ ବର୍ଦ୍ଧନପୁର ସ୍ଥିତ ମଣିନାଗେଶ୍ୱର। କଥାରେ ଅଛି, ଏହି ଶୈବପୀଠର ଇତିହାସ ମହାଗ୍ରନ୍ଥ ମହାଭାରତ ସହ ମଧ୍ୟ ଜଡ଼ିତ। ତେବେ କାଳର କରାଳ ଗାତ୍ରରେ ପତି ହୋଇଯାଇଥିବା ସେହି ସ୍ୱର୍ଣ୍ଣିମ ଇତିହାସକୁ ଅବଲୋକନ କରିବା ପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ବାଲେଶ୍ୱର ସହର ଉପକଣ୍ଠଠାରୁ 10 କିଲୋମିଟର ଦୂରରେ ଥିବା ମଣିନାଗେଶ୍ୱର ଶୈବପୀଠରେ। ତେବେ ଚାଲନ୍ତୁ, ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଏଠାକାର କିଛି ଭକ୍ତ ଶ୍ରଦ୍ଧାଳୁ ତଥା ମନ୍ଦିରର ପୂଜକ। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କରି ମୁହଁରୁ ଶୁଣିବା କ'ଣ ରହିଛି ଏହି ପୀଠର ମାହାତ୍ମ୍ୟ, ଗୁରୁତ୍ୱ ତଥା ବୈଶିଷ୍ଟ୍ୟ। ତେବେ ବର୍ତ୍ତମାନ ମୋ ସହିତ ମଣିନାଗେଶ୍ୱର ପୀଠର ପୂଜକ ଯୋଡ଼ି ହୋଇଛନ୍ତି। ନନା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ଧରି ଆପଣ ଏହି ପୀଠ ସହିତ ଜଡ଼ିତ ଅଛନ୍ତି ଏବଂ ଯେମିତିକି ଆମେମାନେ ଶୁଣିଛୁ, ମହାଭାରତ ମହାଗ୍ରନ୍ଥ ସହିତ ଏହାର କିମ୍ବଦନ୍ତୀ ଜଡ଼ିତ। ତେଣୁ ଆମେ ଜାଣିବାକୁ ଚାହିଁବୁ କ'ଣ ରହିଛି ଏହି ପୀଠର ଇତିହାସ ଏବଂ ପୀଠର ମାହାତ୍ମ୍ୟ ବିଷୟରେ କ'ଣ କହିବାକୁ ଚାହିଁବେ? ବାବା ମଣିନାଗେଶ୍ୱର ବାଲେଶ୍ୱର ଜିଲ୍ଲାରେ ପାଞ୍ଚଟି ମହାଦେବ ହେଲେ ପଶ୍ଚିମାଭିମୁଖୀ। ଏ ପାଞ୍ଚଟି ମହାଦେବ ଭିତରୁ ବାଲେଶ୍ୱରର ମଣିନାଗେଶ୍ୱର ଅନ୍ୟତମ। ପାଞ୍ଚଟି ଜାଗାରେ କାଳକ୍ରମେ ଏଗୁଡ଼ାକ ଗୋଟିଏ ଜାଗାରେ ନ ରହିକି ପ୍ରତି ଗ୍ରାମରେ ରଖିଦେଲେ, କାରଣ ଏଗୁଡ଼ା ଲୋକଲୋଚନରେ କାର୍ଡ଼ ଜାଣିନେବେ ଆକୁ ଯେ ଗୋଟିଏ ଜାଗାରେ। ମହାଭାରତରେ ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ଏଠି ସମୁଦ୍ରରେ ଗାଧେଇକି ପାଞ୍ଚଟି ମହାଦେବ ଦର୍ଶନ କରିସାରିଲା ପରେ ସେ ଭୋଜନ କରୁଥିଲେ। କିନ୍ତୁ କାଳକ୍ରମେ ତାକୁ ଗାଁର ଲୋକଲୋଚନକୁ ନ ଆଣିବା ପାଇଁ ସେମାନେ ଗୋଟେ ଗୋଟେ ଜାଗାରେ ସ୍ଥାପନ କଲେ। ମଣିନାଗେଶ୍ୱର ହେଉଛି ଅର୍ଜୁନଙ୍କର, ବକ୍ରେଶ୍ୱର ହେଉଛି ଆପଣଙ୍କର ଭୀମଙ୍କର, ବାଣେଶ୍ୱର ହେଉଛି ଯୁଧିଷ୍ଠିରଙ୍କର, ଆଉ ନକୁଳଙ୍କର ହେଉଛି ଗାର୍ଗବ୍ରେଶ୍ୱର, ସହଦେବଙ୍କର ହେଲା ଖଜୁରେଶ୍ୱର। ଇଏ ପାଞ୍ଚଟି ମହାଦେବ ଯାକ ସବୁ ପଶ୍ଚିମାଭିମୁଖୀ। କୌଣସି ଆଙ୍କର କୌଣସି ଗୋଟିଏ ରୀତିନୀତିରେ ପୂଜା ହୁଏ ଆଉ ଆଙ୍କର ସୂର୍ଯ୍ୟାସ୍ତ ପରେ ପୂଜା ନାହିଁ। ଶିବରାତ୍ରିକୁ ଛାଡ଼ିଦେଲେ ଆଉ କୌଣସି ଦିନ ଆଙ୍କର ପୂଜା ନାହିଁ। ଆଉ ବିଭିନ୍ନ ପ୍ରକାରର ବେଶ ହୁଏ ଆଉ ଲୋକ ଯାତ୍ରୀ ଆସନ୍ତି। ଏଇ ମାଧ୍ୟମରେ ପୂଜା ଶ୍ରାବଣ ମାସ ହୁଏ, ଆପଣଙ୍କର ଚନ୍ଦନ ପୂର୍ଣ୍ଣିମା ହୁଏ, ମକର ସଂକ୍ରାନ୍ତି ହୁଏ, ଶିବରାତ୍ରି ହୁଏ, ଅଭିରା ପୂର୍ଣ୍ଣିମା ହୁଏ। ତେବେ ଜନଶ୍ରୁତି ରହିଛି କି ପ୍ରଥମରୁ ଏଠାରେ ଏହି ମନ୍ଦିର ନଥିଲା, କିନ୍ତୁ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶ କ୍ରମେ ଅର୍ଜୁନ ଶର ମାରି ଯେଉଁ ପାତାଳର ପାଞ୍ଚଟି ଶିବଲିଙ୍ଗକୁ ବାହାର କରିଥିଲେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ସ୍ଥାପନ କରିଥିଲେ। ତେବେ ଜାଣିବାକୁ ଚାହିଁବି, କେଉଁ ବର୍ଷରେ ଏବଂ କେଉଁ ରାଜାଙ୍କ ଦ୍ୱାରା ଏହି ମନ୍ଦିର ସ୍ଥାପନ ହୋଇଥିଲା, ସେ ବିଷୟରେ କିଛି ଜଣାନ୍ତୁ। ତାର କୌଣସି କିମ୍ବଦନ୍ତୀ ନାହିଁ, ଖାଲି ଯାହା ବାଣାସୁରରୁ ବାଲେଶ୍ୱର। ଆଉ କୌଣସି ଲେଖା ନାହିଁ, କୌଣସି ଲିପିବଦ୍ଧ ନାହିଁ ଯେ କୌଣସି ରାଜା କରିଛନ୍ତି କିମ୍ବା କୌଣସି ମଣିଷ କରିଛି କି ହେଉଛି, କୌଣସି କିଛି ଲିପିବଦ୍ଧ ନାହିଁ। ଯାହା ଜାଣିବା କଥା, ଆମର ଏଇ ବାଣାସୁରରୁ ବାଲେଶ୍ୱର, ବାଣାସୁର ପାଞ୍ଚଟି ମହାଦେବ ପୂଜା କରୁଥିଲେ, କୌଣସି ଲେଖା ନାହିଁ। ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ନନା ଆମକୁ ଖୁବ୍ ସୁନ୍ଦର ଭାବେ ବୁଝେଇ ଦେଉଥିଲେ ଯେ କେମିତି ପାଞ୍ଚ ଭାଇ, ପଞ୍ଚୁ ପାଣ୍ଡବ ନିଜର ପ୍ରତୀକ ଭାବରେ ପାତାଳରୁ ପାତାଳକୁ ଶର ମାରି ପାଞ୍ଚଟି ଲିଙ୍ଗ ବାହାର କରିଥିଲେ ଏବଂ ବାଲେଶ୍ୱରର ଭିନ୍ନ ଭିନ୍ନ ସ୍ଥାନରେ ତାକୁ ସ୍ଥାପନ କରାଯାଇଛି। ତହିଁ ମଧ୍ୟରୁ ଅନନ୍ୟ ହେଉଛି ଏହି ଅଲୌକିକ ପୀଠ ମଣିନାଗେଶ୍ୱର। ତେବେ ବର୍ତ୍ତମାନ ଜଣେ ଭକ୍ତ ଶ୍ରଦ୍ଧାଳୁ ମୋ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, କେତେ ଦିନ ଧରି ଆପଣ ଏହି ମନ୍ଦିର ସହିତ ଜଡ଼ିତ ଅଛନ୍ତି ଏବଂ ଶୁଣିବାକୁ ମିଳିଛି ଯେ ବାବା ମଣିନାଗେଶ୍ୱରଙ୍କ ମହିମା ଅପାର, ବହୁ ଅଲୌକିକ କାହାଣୀ ରହିଛି ବାବାଙ୍କ ବିଷୟରେ। ତେଣୁ ଆପଣଙ୍କର ଅନୁଭୂତି କ'ଣ ରହିଛି ଏହି ଶୈବ? ବହୁତ ବହୁତ ଧନ୍ୟବାଦ କିରଣ ନ୍ୟୁଜ୍କୁ ଯେ ବାଲେଶ୍ୱର ସହର ବା ବାଲେଶ୍ୱର ଜିଲ୍ଲାର ପୁରୁଣା ଐତିହ୍ୟ ଯେଉଁ ରହିଛି, ସେଗୁଡ଼ିକୁ ଲୋକଲୋଚନକୁ ଆଣିବାରେ ଯେଉଁ ନିଆରା ପ୍ରୟାସ କରିଛି, ସେଥିପାଇଁ ମୁଁ କିରଣ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ 2016ରେ ବାଲେଶ୍ୱର ଜିଲ୍ଲାକୁ ଆସିଲି। 2016 ପରଠୁ ମୁଁ ଏଇ ମନ୍ଦିରକୁ ନିୟମିତ ଭାବେ ଆସେ। ଗୋଟିଏ କଥା କହିବି, ମନ୍ଦିରର ଇତିହାସ ବିଷୟରେ ଯେହେତୁ ମୁଁ ବେଶୀ କିଛି ଜାଣିନି, କିନ୍ତୁ ଏତିକି କହିବି କି ଯେତେବେଳେ ଡିଆରଡିଓର ଯେ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବ୍ଦୁଲ କଲାମ ଯେତେବେଳେ ଏଇଠି କାର୍ଯ୍ୟରତ ଥିଲେ, ଅଗ୍ନି ମିଜାଇଲ, ଅଗ୍ନି 5 ମିଜାଇଲ ଯେତେବେଳେ ବାରମ୍ବାର ଫେଲ୍ ହେଉଥିଲା, ସେତେବେଳେ ଅବ୍ଦୁଲ କଲାମକୁ କେହି ଜଣେ କହିଥିଲେ ଯେ ଆପଣ ଏଇଠି ଆରାଧ୍ୟ ଦେବତା ଅଛନ୍ତି ମଣି ନାଗେଶ୍ୱର, ଯିଏ ମାନେ କଥା ମାନେ ଯାହାଙ୍କ ପାଖରେ ମାନସିକ ରଖିଲେ କିମ୍ବା ଯାହାଙ୍କୁ ଡାକିଲେ ସେ ଶୁଣନ୍ତି। ତ ତାଙ୍କୁ ଆମେ ଏତେ ବାର ଫେଲ୍ ହେଉଛେ ଅଗ୍ନି 5 ମିଜାଇଲ, ତ ଥରେ ମଣି ନାଗେଶ୍ୱର ମନ୍ଦିରକୁ ଯାଇକି ଆମେ ବାବାଙ୍କୁ ଯଦି ଏଇଟା ମାନସିକ ରଖିବା, ତ ସେ ହୁଏତ ସଫଳ ହେଇପାରିବ। ଅବଦୁଲ କଲାମ ନିଜେ ଏଠିକି ମଣିନାଗେଶ୍ୱର ମନ୍ଦିର ଆସିଥିଲେ। ଆଇଟିଆର ବିଭିନ୍ନ ବୈଜ୍ଞାନିକ ମାନେ ଆସିଥିଲେ। ଏଠୁ ଯେତେବେଳେ ସେମାନେ ମାନସିକ ଧରିକି, ମାନସିକ ରଖିକି ଫେରିଥିଲେ ଆଉ ତାପରେ ଅଗ୍ନି 5 ମିଜାଇଲ୍ ପରୀକ୍ଷା ହେଇଥିଲା, ତ ଅଗ୍ନି 5 ମିଜାଇଲ୍ ସଫଳ ହେଇଥିଲା। ତ ଏଇଠୁ ବାବାଙ୍କର ଗୋଟେ ଅପୂର୍ବ ମହିମା ସିଧାସଳଖ ଜଣାପଡ଼େ ଯେ ସେ ବାବା ମାନେ ପ୍ରତ୍ୟେକ କଥାରେ ଉତ୍ତର ଦିଅନ୍ତି। ତ ଏମିତି ବହୁତ କଥା ଅଛି ମଣିନାଗେଶ୍ୱର ମନ୍ଦିର ଇତିହାସ ବିଷୟରେ। ତ ମୁଁ ସେଦିନରୁ ବାବାଙ୍କୁ ନିୟମିତ ଭାବେ ଦର୍ଶନ କରି ଆସେ ଏବଂ ବାବାଙ୍କ ପାଖକୁ ଆସେ। କିଛି ମାନସିକ ଧରିକି, ମାନେ ମାନସିକ ରଖିକି ନୁହେଁ, ଏ ଏରିଆର ଆରାଧ୍ୟ ଦେବତା ହିସାବରେ ମୁଁ ତାଙ୍କୁ ଦର୍ଶନ କରି ଆସେ। ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ବାବା ମଣିନାଗେଶ୍ୱରଙ୍କ ନିକଟରେ ଯାହା କିଛି ମନସ୍କାମନା କଲେ ତାହା ନିଶ୍ଚିତ ଭାବେ ପୂର୍ଣ୍ଣ ହୋଇଥାଏ। ଏବଂ ଯେମିତିକି ଆମେ ଶୁଣୁଥିଲୁ, ପୂର୍ବତନ ରାଷ୍ଟ୍ରପତି ତଥା ମହାନ ବୈଜ୍ଞାନିକ ଏପିଜେ ଅବଦୁଲ କଲାମ ମଧ୍ୟ ଏଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ହିଁ ଅଗ୍ନି କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଥିଲା। ବର୍ତ୍ତମାନ ଆଉ ଜଣେ ଭକ୍ତ ଶ୍ରଦ୍ଧାଳୁ ମୋ ସହିତ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କର କ'ଣ ଅନୁଭୂତି ରହିଛି ବାବାଙ୍କୁ ନେଇକି ଏବଂ କେତେ ବର୍ଷ ଧରି ପୀଠ ସହିତ ଜଡ଼ିତ ଅଛନ୍ତି? ଏହାର ଯେଉଁ ଇତିହାସ ବା ସୁବିସ୍ତୃତ କିମ୍ବଦନ୍ତୀ ରହିଛି, ସେ ବିଷୟରେ କ'ଣ କହିବେ? ପାଖାପାଖି 5-10 ବର୍ଷ ଧରି ମୁଁ ଏ ପୀଠ ସହିତ ଜଡ଼ିତ ଏବଂ ବିଭିନ୍ନ ସମୟରେ ମୋର ଯେତେବେଳେ ମନ ଟିକେ ଖରାପ ହେଇଯାଏ, ମୁଁ ଏ ପୀଠକୁ ବୁଲି ଆସେ ଏବଂ ଭଗବାନଙ୍କୁ ଦର୍ଶନ, ଭଗବାନ ଶିବଙ୍କୁ ଦର୍ଶନ କରେ। ଯାହା କିମ୍ବଦନ୍ତୀ ରହିଛି, ଇଏ ଦ୍ୱାପର ଯୁଗର କଥା। ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ଅଜ୍ଞାତବାସରେ ଥିଲେ, ସେତେବେଳେ ମାତା କୁନ୍ତି ତାଙ୍କର ବଡ଼ ପୁଅ ଯୁଧିଷ୍ଠିରଙ୍କୁ କହିଲେ ଯେ ମୁଁ ଯେ ଏଇଠି ଯେହେତୁ ପାଖରେ ବଙ୍ଗୋପସାଗର, ସେ ମହୋଦଧିରେ ସ୍ନାନ କରନ୍ତି। ସ୍ନାନ କଲା ପରେ ସେମାନେ ଦେବ ଦର୍ଶନ କରିବା ପାଇଁ ତାଙ୍କର ମନ ଥାଏ। ତେଣୁ ସେଥିପାଇଁ ସେ ବଡ଼ ପୁଅକୁ କହିଲେ ଯେ ମୋ ପାଇଁ ତୁମେ ଶିବ ପ୍ରତିଷ୍ଠାର ବ୍ୟବସ୍ଥା କର। ତେଣୁ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶ କ୍ରମେ ବୋଧେ ଅର୍ଜୁନ କିମ୍ବା ଭୀମ, ମୁଁ ତ ଜାଣିନି, ସିଏ ତୀରବିଦ୍ଧ କରି ବାହାର କରିଥିଲେ ପାଞ୍ଚଟି ଲିଙ୍ଗ, ଯେଉଁ ପାଞ୍ଚଟି ଲିଙ୍ଗ ସହରର ବିଭିନ୍ନ ସ୍ଥାନରେ ବିଛାଡ଼ି ରହିଛନ୍ତି। ମଣିନାଗେଶ୍ୱର ବର୍ଦ୍ଧନପୁରରେ ମଣିନାଗେଶ୍ୱର, ବକ୍ରେଶ୍ୱର ମଧ୍ୟ ଅଛନ୍ତି କିଛି ଦୂରରେ, ବାଣେଶ୍ୱର, ଗାର୍ଗବେଶ୍ୱର ଏବଂ ଖଜୁରେଶ୍ୱର। ଏଇ ପାଞ୍ଚଟି ଲିଙ୍ଗକୁ ମାତା କୁନ୍ତି ପ୍ରତ୍ୟେକ ଦିନ ସ୍ନାନ କଲା ପରେ ଦର୍ଶନ କରନ୍ତି। ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଏ ମଣିନାଗେଶ୍ୱର ହେଉଛନ୍ତି ଡାକୁଆ ଦେବତା। ତାଙ୍କୁ ଯିଏ ଯେତେବେଳେ ଡାକିଛି, ସେ ମନ ତାଙ୍କର ମାନସିକ ପୂରଣ ହେଇଛି। ତେବେ ଯେମିତିକି ଆମେମାନେ ଶୁଣୁଥିଲୁ, ଆମେମାନେ କଥା ହେଉଥିଲୁ ଏବଂ ସମସ୍ତଙ୍କ ମୁହଁରେ ସେହି ଅନୁରୂପ କଥା ଯେ ପାଣ୍ଡବମାନେ ଏଠାରେ ଏହି ମନ୍ଦିର, ଏଠାରେ ଏହି ଜ୍ୟୋତିର୍ଲିଙ୍ଗଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠାରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଯଦିଓ ତାର କୌଣସି ସୁଦୃଢ଼ କିମ୍ବଦନ୍ତୀ ନାହିଁ, କିନ୍ତୁ ଏହି ପୀଠର ନିଶ୍ଚିତ ଭାବରେ ଅଲୌକିକ ମହିମା ରହିଛି, ଯାହା ପାଇଁକି ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶ୍ୱାସ ରହିଛି ଏବଂ ବର୍ଷର ବିଭିନ୍ନ ସମୟରେ ଏଠାକୁ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଏହି ଶୈବ ପୀଠରେ ସମସ୍ତେ ପୂଜାର୍ଚ୍ଚନା କରିବା ସହିତ ନିଜର ମନସ୍କାମନା ଭିକ୍ଷା କରିଥାନ୍ତି ଏବଂ ବିଶ୍ୱାସ ମଧ୍ୟ ରହିଛି ଯେ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଓଡ଼ିଶା ବା ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ତଥା ସଂସ୍କୃତି ବିଭାଗର ନଜର ଏହି ସ୍ଥାନ ଉପରେ ପଡ଼ିଲେ ନିଶ୍ଚିତ ଭାବରେ ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବା ଏହି ଐତିହାସିକ ପୀଠଟି ସମସ୍ତଙ୍କ ଲୋକଲୋଚନକୁ ଆସିପାରିବ ଏବଂ ଯଥାଶୀଘ୍ର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ। ଏତିକି ହିଁ ଆମର ଆଶା ଏବଂ ବାବା ମଣିନାଗେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ବାଲେଶ୍ୱରରୁ ଅଙ୍କିତା ପାଢ଼ୀଙ୍କ ସହିତ କିରଣ ନ୍ୟୁଜ୍।